ସମ୍ବଲପୁରରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା, ପରିବାର ଲୋକଙ୍କ ଅଭିଯୋଗ, କୋର୍ଟରେ ବୟାନ ନ ଦେବାକୁ ମିଳୁଥିଲା ଧମକ, କାହିଁକି ପୋଲିସ ସୁରକ୍ଷା ଯୋଗାଇଲା ନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ବ୍ରାହ୍ମଣୀରେ ଦ୍ୱିତୀୟ ବ୍ରିଜ୍ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବାକୁ ମୋଦି ଦେଇଥିଲେ ପ୍ରତିଶ୍ରତି, ତିନି ବର୍ଷ ପରେ ବି ହେଲାନି କିଛି। ମନେ ପକାଇଦେବାକୁ ଆଇଜିଏଚ୍ର ମାଟି ଓ ବ୍ରାହ୍ମଣୀର ପାଣି ପଠାଇଲା ସାମାଜିକ ଅନୁଷ୍ଠାନ ଲିଡ୍। କାଲି ପାରାଦୀପରେ ଉଦ୍ଯାପିତ ହେବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, ବିଜୁ ମଇଦାନରେ ଜୋରଦାର ପ୍ରସ୍ତୁତି, ଯୋଗଦେବେ ନବୀନଙ୍କ ସହ ଦଳର ନେତା ଓ କର୍ମୀ। ସରକାରୀ ଜମିକୁ ଜବରଦଖଲ କରି ରାଉରକେଲାରେ ଗଢ଼ି ଉଠିଛି ବେଆଇନ ହୋଟେଲ, ସବୁ ଜାଣି ପ୍ରଶାସନ ଚୁପ୍, ରାଜନେତା ଓ ପ୍ରଶାସକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହେଉନାହିଁ କାର୍ଯ୍ୟାନୁଷ୍ଠାନ, ରାଜକୋଷକୁ ଆସୁନାହିଁ ଟଙ୍କାଟିଏ। ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ କାମ, 42 ଚକରୁ 39ର କାମ ଶେଷ, ବାକି ଚକ ସହ ଅଖ, ଦଣ୍ଡା, ଗର୍ଗରା ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା।